ଜେଏସ୍ଡବ୍ଲ୍ୟୁ ବିରୋଧରେ ଭକ୍ତଙ୍କ ରଣହୁଙ୍କାର। ଭକ୍ତ କହିଲେ, କମ୍ପାନୀ କ'ଣ ସରକାରଙ୍କ ବାପ? ଜଗତସିଂହପୁର ଜିଲ୍ଲାରେ ଜଙ୍ଗଲ ଅଧିକାର ଆଇନର ହଜାର ହଜାର ଏକର ଜଙ୍ଗଲ ଜମି ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର ଘଟଣାରେ ବିଶାଳ ସମାବେଶ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାକୁ ସଙ୍କଟରେ ପକାଇବା ବିରୋଧରେ ଏରସମା ଅଞ୍ଚଳରେ ପଦଯାତ୍ରା କରି ପିସିସି ସଭାପତି ଭକ୍ତଚରଣ ଦାସ ଢିଙ୍କିଆଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ କରିଛନ୍ତି। ଭକ୍ତ କହିଥିଲେ ଯେ ତତ୍କାଳୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିୟମଗିରି ପର୍ବତ ଧ୍ୱଂସ କରି ଖଣିଜ ସମ୍ପଦ ଉତ୍ତୋଳନ କରିବେ। ନିୟମଗିରିରେ ବସବାସ କରୁଥିବା ଆଦିବାସୀ ସମୁଦାୟ ବିସ୍ଥାପିତ ହୋଇ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାନ୍ତେ। କିନ୍ତୁ ସରକାରଙ୍କ ଏହି ନୀତି ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ଆରମ୍ଭ ହେଲା। ଶେଷରେ ସୁପ୍ରିମକୋର୍ଟ ମଧ୍ୟ ସରକାରଙ୍କର ଏହି ଉଦ୍ୟମକୁ ରଦ୍ଦ କଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରଠାରେ ଠିକ୍ ଏଭଳି ସରକାର ଏବଂ ଖଣି କମ୍ପାନୀଙ୍କ ବେନିୟମ କାର୍ଯ୍ୟ ପାଇଁ 10,000 ଆଦିବାସୀ ଏବଂ ସାଧାରଣ ଜନତା ଏକତ୍ରିତ ହୋଇ ରାସ୍ତାରେ ବସି ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। କଂଗ୍ରେସ କାହାକୁ ଛାଡ଼ିବ ନାହିଁ। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସହଯୋଗ ଜାରି ରହିବ। ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କୁ ଜମି ବଦଳରେ ଜମି, ଘର ବଦଳରେ ଘର ଏବଂ ଜୀବିକା ବଦଳରେ ଜୀବିକା ନଦେଲା ପର୍ଯ୍ୟନ୍ତ ବିସ୍ଥାପନର ପ୍ରଶ୍ନ ଉଠୁନାହିଁ। ରାହୁଲ ଗାନ୍ଧୀଙ୍କ ଉଦ୍ୟମରେ 2013ରେ ସରକାର ବଜାର ଦରରେ ଜମି ମୂଲ୍ୟ ପୈଠ କରିବା ପାଇଁ ଆଇନ କରିଥିଲେ। ତେବେ ଯେଉଁ ସରକାରକୁ ଆମେ ଭୋଟ ଦେଇ ନିର୍ବାଚିତ କରିଛୁ, ସରକାର ଗଢ଼ିଛୁ, ସେହି ସରକାର ଆମ ଜମି, ଜଳ, ଜଙ୍ଗଲକୁ କିଭଳି ହିସାବରେ ଏହି ସରକାର ଖଣି କମ୍ପାନୀଙ୍କ ହାତରେ ଟେକି ଦେଉଛନ୍ତି? ବୋଧହୁଏ ସରକାର ଚିନ୍ତା କରୁଛନ୍ତି, ସାଧାରଣ ଜନତାଙ୍କ କାମ ଓ ଅଧିକାର କେବଳ ଭୋଟ ଦେବା। ସମ୍ବିଧାନ ଆମକୁ ଅଧିକାର ଦେଇଛି। ଯୁବକ, ଛାତ୍ର ଜାଗ୍ରତ ହୁଅନ୍ତୁ। ମା ମାଟିର ଡାକରା ଆସିଛି। ଶତ ସିଂହର ବଳ ନେଇ ଆଗକୁ ଆସନ୍ତୁ ଏବଂ ନିଜ ଅଧିକାର ହାସଲ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖନ୍ତୁ। ଏହି ଧରାପୃଷ୍ଠ ଆମର, ଏଥିରେ ଯାହା ଅଛି ଆମମାନଙ୍କର। ଗରିବ, ଦଳିତ, ବଞ୍ଚିତ ଏବଂ ସମାଜର ଶେଷରେ ଥିବା ବ୍ୟକ୍ତି ନ୍ୟାୟ ପାଇବା ଉଚିତ। କମ୍ପାନୀ କ'ଣ ସରକାରଙ୍କ ବାପ, ଯାହା ଚାହିଁବେ ତାହା ସମର୍ପି ଦେବେ? 222 ମିଲିୟନ ଟନ୍ କୋଇଲା ଉତ୍ପାଦନ ହେଉଛି, କିନ୍ତୁ 202 ମିଲିୟନ ଟନ୍ ବାହାରକୁ ରପ୍ତାନୀ ହେଉଛି। ଆମେ କେବଳ 20 ଟନ୍ ବ୍ୟବହାର କରୁଛୁ। ଯେଉଁମାନେ ଆମଠୁ କୋଇଲା ନେଉଛନ୍ତି, ସେମାନେ କୋଇଲାରୁ ବିଜୁଳି କରି ଚାଷୀଙ୍କୁ ମାଗଣା ବିଜୁଳି ପ୍ରଦାନ କରୁଛନ୍ତି। ଆମେ ଉତ୍ପାଦନକାରୀ ହୋଇ ସୁଦ୍ଧା ଆମ ଚାଷୀଙ୍କ ଠାରୁ କଷ୍ଟସାଧ୍ୟ ବିଜୁଳି ମୂଲ୍ୟ ଆଦାୟ କରୁଛୁ। କାରଖାନା ମନ ଇଚ୍ଛା ପ୍ରଦୂଷଣ କରୁଛି। ସରକାରଙ୍କର କୌଣସି କଟକଣା ମାନୁନାହିଁ। 150, 200 ବର୍ଷ ଧରି ବସବାସ କରୁଥିବା ଲୋକଙ୍କୁ ସରକାର ପଟ୍ଟା ଦେଉନାହିଁ, ଯାହା ସେମାନଙ୍କର ଅଧିକାରର ପରିସରଭୁକ୍ତ। ନିୟମଗିରିର ଆଦିବାସୀମାନେ ଅସ୍ତ୍ରଶସ୍ତ୍ର ଧରି ବୁଲନ୍ତି, କିନ୍ତୁ ଆପଣ ଶୁଣିନଥିବେ ସେମାନେ କେବେ କାହା ପ୍ରତି ହିଂସାତ୍ମକ ବ୍ୟବହାର କରିଛନ୍ତି। ରାଜ୍ୟର ସମସ୍ତ ପାହାଡ଼ ପର୍ବତ ଅଞ୍ଚଳରେ ରହୁଥିବା ନିରୀହ ଆଦିବାସୀ ସମୂହକୁ ଆଜି ସରକାରଙ୍କ ତରଫରୁ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ୁଛି। ଶିଳ୍ପପତିମାନଙ୍କ ପାଇଁ ନିରୀହ ଆଦିବାସୀମାନଙ୍କୁ ଅନ୍ୟାୟ ଏବଂ ବର୍ବରୋଚିତ ଢଙ୍ଗରେ ବିସ୍ଥାପନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।